ଭଲ ତ ଖବର କହ କେଡ଼େ ଯାଇଲୁ ଯାଇଥିଲି ଆଉ ବୋଲତେ ଆଉ ଗୋଟେ ମଜା କଥା ଶୁଣିବୁ ଜାଣିଛୁ ମୁଁ ସେଦିନ ଗୋଟେ ପୁରୀ ଯାଉଥିଲି ଟ୍ରେନରେ ତତେ ଡାକୁଥିଲି ତୁ ଗଲୁ ପୁରୀ ଗଲାବେଳେ ସେଦିନ କିସ ହେଇଛି ନା ଟ୍ରେନ୍ ଚାଲିଛି ପ୍ରାୟ ଖୋର୍ଦ୍ଧା ପାଖାପାଖି ହେଇଗଲାଣି ହେଲା ଯଦି ଖୋର୍ଦ୍ଧା ପାଖାପାଖି ହେଇଗଲାଣି ଦିଟା ସ୍ତ୍ରୀ ଲୋକ ମୋ ପାଖ ସିଟ୍ରେ ବସିଥାନ୍ତି ଗୋଟେ ଟିକେ ହାଇ କ୍ଲାସ୍ର ଆଉ ଗୋଟେ ଟିକେ ଗାଉଁଲି ସ୍ତ୍ରୀ ଲୋକ ଗୋଟେ ଛୋଟିଆ ଛୁଆ ଅଛି ସିଏ ତା ପ୍ୟାଣ୍ଟଟା ଚେଞ୍ଜ କରୁଛି ଇଏ ସହରୀ ସ୍ତ୍ରୀ ଲୋକ କିସ କହିଲା ନା ଛୁଆର ହଗିସ୍ ନାହିଁ କି ସେ ମନା କରିବା କଥା ଆକ୍ଚୁଆଲି ତୋ କଥାଟା ଯାହା କହିଲୁ ତୁ ସତ ମନା କରିବା କଥା ସେଠୁ ଗାଉଁଲି ସ୍ତ୍ରୀ ଲୋକ କିସ କହିଲା ଜାଣିଛୁ କଣ କହିଲା କହୁଛି ନା ନା ଛୁଆ ହଗିସ୍ କରିନି ଖାଲି ମୋତିସ୍ କରିଛି ଗାଉଁଲି ଲୋକଙ୍କୁ ଗାଉଁଲି ସବୁବେଳେ ଗାଉଁଲି ମୋତି ଥିଲା ସେ ଠିକ କହିଛି